हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज सोमवार सकाळ रो किछि ताजा खबर फटाफट देखि निहंतु। कोरोना योद्धांकु आउ एक सफलता, राज्य रे सुस्थंक संख्या 2,00,000 टपिला। गतकाली आरोग्य हेले 4,108 आक्रांत। राज्य सरकारंक सहयोग ओ कोरोना योद्धांकर लगातार उद्यम जोगु गतकाली आउ एक सफलता मिलिछि। राज्य रे सुस्थंक संख्या 2,00,000 टपिछि। गतकाली मोट 4,108 जन कोरोना आक्रांत सुस्थ होइ एथसहित राज्य में कोरोनार सुस्थ होता आक्रांत संख्या 2,02,302 को वृद्धि पाई। राज्य स्वास्थ्य और परिवार कल्याण विभाग पक्ष ट्वीट जरिया सूचना दी जा। स्वास्थ्य विभाग सूचना अनुसार गत काली खोर्धा जिलूार 721 जन कोरोना आक्रांत सुस्थ होतीपरी कटक 492, जाजपुर 212, अनुगुल 186, झारसुगुड़ा 154, जगत सिंहपुर 143, मयूरभ 139, संबलपुर 128, नुआपड़ा 118, कलाहांडी केन्दुझर जिलूार 117, बालेश्वर सुंदरगढ़ 116, बरगढ़ 114 और केन्द्रापड़ 107, नवरंगपुर 99, बलांगीर 80, ढेंकानाल 75, कोरापुट सुवर्णपुर 73 जन लेखाएं, कंधमाल 71, गंजाम 67, रायगढ़ 64, पूरी 55, नयागढ़ 50, बौद्ध 44, गजपति 40, मलकानगिरी 34, भद्रक 16, देवगढ़ 8 ओ राज्य पुल 299 जन कोरोना सुस्थ होती। आज मु आनी घरे बसी इनकम करिवार सुजोग सेटा हला एक्साइड लाइफ इन्स्योरेंस रे एजेंट भाबरे काम करिवार सुजोग। योग्यता मात्र 10म पास रु ऊर्ध होइतिबा दरकार। एजेंट हला परी जेउ सबु इन्स्योरेंस पॉलिसी सेल करिवे ताहर 30-40% कमिशन रहिबो। अर्थात अति कम रे आपण माने मासकु 15,000-20,000 इनकम करि परिबे। एबे जेउ कोरोना स्थिति चली छि सेथि पई लोके जीवन बीमा पॉलिसी नेबा पई आग्रह प्रकाश करुछंती एवं भारत सरकारको आदेशनामा अनुजाई अधिकरु अधिक एजेंट सबु इन्स्योरेंस कंपनी रे नियुक्ति दिया जाउछि। एणु एही सुजोग सदुपयोग करी निजको एजेंट भाबरे काम करी अति कम रे 15,000-20,000 टंका रोजगार करंतु। एजेंट लाइसेंस पई आपनको 500 टंकार रजिस्ट्रेशन फी लागिबो एवं ता सहित पैन कार्ड, आधार कार्ड, एडुकेशन सर्टिफिकेट, बैंक पासबुक, पासपोर्ट साइज फोटो, स्क्रीन रे दिया जाइथिबा व्हाट्सएप नंबर रे पठांतु एवं आपण माने घरे बसी केमिति इन्स्योरेंस पॉलिसी बिक्री करिवे ताहा आमे फोन माध्यम रे आपण मानंकु ट्रेनिंग देबो। इच्छुक व्यक्ति एही मोबाइल नंबर रे जोगाजोग करंतु। परवर्ती टी हला 2021 जुलाई सुधा 400-500 नियुत कोरोना भाइरस टीका संग्रह करी प्राय 25 कोटी लोकंकु देबा सरकार लक्ष्य। 2021 जुलाई सुधा 400-500 नियुत डोज कोरोना भाइरस टीका संग्रह करी प्राय 25 कोटी लोकंकु देबा लागि सरकार लक्ष्य रखिथिबा कथा रविवार दिन केन्द्र स्वास्थ्य मंत्री हर्षवर्धन कहिछंती। रविवार संवाद चतुर्थ अध्याय रे सामाजिक गणमाध्यम अनुगामी मानंक प्रश्नर उत्तर दे हर्षवर्धन कहिले जे एक उच्चस्तरीय कमिटी कोरोना भाइरस टीका गुडीकु सबु दिगरु पर्यालोचना करूछि। हर्षवर्धन कहिछंती 2021 जुलाई सुधा प्राय 25 कोटी लोकों लगी 400-500 नियुत डोज संग्रह करी व्यवहार करिबा हेउछि आमर हाराहारी आकलन और लक्ष्य। परवर्ती हला 9 लघुचाप 13 तारीख बेलकु सामुद्रिक बात्यार रूप नहीं पारे। दक्षिण ओडिशा आड़क अग्रसर होबार संभावना। आसंता 9 तारीख बेलकु थाइलैंड उपकूल आंडामान सागर में एक लघुचाप सृष्टि होबार संभावना रही। परवर्ती समय एही क्षेत्र अधिक शक्तिशाली होई उत्तर पश्चिम दिगरे गति करिबो। एही क्षेत्र केन्द्रीय बंगोपसागर अवपात परिणत होई पारे। सही परे 13 अक्टूबर बेलकु एही क्षेत्र सामुद्रिक बात्यार रूप नहीं पारे बोली किछि मॉडल संकेत देउछंती। एही क्षेत्र उत्तर आंध्र प्रदेश किंबा दक्षिण ओडिशा आड़क अग्रसर होबार संभावना रही। तेबे 3-4 दिन मध्य एने स्पष्ट चित्र मिली पारिबो बोली कुहा जायछि। परवर्ती हला सीबीआई तदंत नुहे विचार विभागीय तदंत चाहूछंती हाथरस गणदुष्कर्म पीड़िता परिवार। बयान रेकर्ड कला एसआईटी। हाथरस गणदुष्कर्म पीड़िता परिवार सीबीआई तदंत को विरोध करिबा सह मामलार विचार विभागीय तदंत चाहूछंती। गतकाली ए संक्रांत रे स्पेशल इन्वेस्टिगेशन टीम पीड़िता परिवार वर्गंक बयान रेकर्ड करिछि। मामलार पूर्ण सीबीआई तदंत लागि शनिवार रात्रि मुख्यमंत्री योगी आदित्यनाथ आदेश देइथिले।
ସିବିଆଇକୁ ତଦନ୍ତ ଦାୟିତ୍ୱ ଗ୍ରହଣ କରିବା ଲାଗି କୁହାଯାଇଥିଲେ ମଧ୍ୟ ଆଇପିଏସ୍ ଅଧିକାରୀ ଭଗବାନ ସ୍ୱରୂପଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ଏହି ମାମଲାର ତଦନ୍ତ ଚାଲୁ ରଖିଛି। ପୀଡ଼ିତାଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ସପକ୍ଷରେ ନାହାନ୍ତି। ସେମାନେ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଚାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ବଦଳି ପାଇଁ ଦାବି କରିଥିଲା କଂଗ୍ରେସ। ଜଗତସିଂହପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ସରୋଜ କୁମାର ମିଶ୍ର। ତିର୍ତ୍ତୋଲ ଉପନିର୍ବାଚନ ଉପରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଜିଲ୍ଲାପାଳଙ୍କୁ ନେଇ ଆପତ୍ତି ଉଠାଇଥିଲେ କଂଗ୍ରେସ। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ମଧ୍ୟ ଦେଇଥିଲା କଂଗ୍ରେସ। ଜଗତସିଂହପୁରର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଗୃହ ବିଭାଗର ଅତିରିକ୍ତ ସଚିବ ସରୋଜ କୁମାର ମିଶ୍ର। ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଜିଏ ଆଣ୍ଡ ପିଜି ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀଟି ହେଲା କରୋନାରୁ ସୁସ୍ଥ ହେବା ପରେ ଆପଣ କେତେ ବିପଦ ମୁକ୍ତ। ସୁସ୍ଥ ହେବା ପରେ ବି ରୁହନ୍ତୁ ସତର୍କ। ତିନି ସପ୍ତାହ ଜଗି ରଖି ଚଳିବାକୁ ଡାକ୍ତରଙ୍କ ପରାମର୍ଶ। କରୋନାରୁ ସୁସ୍ଥ ହେବା ପରେ ଆପଣ କେତେ ବିପଦ ମୁକ୍ତ। କରୋନା ରୋଗରୁ ସୁସ୍ଥ ହେବା ପରେ ମଧ୍ୟ ପରବର୍ତ୍ତୀ ତିନି ସପ୍ତାହ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଏମିତିକି ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଅଛି ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଜରୁରୀ। ଏଭଳି ସ୍ଥିତିରେ ନିୟମିତ ଡାକ୍ତରଙ୍କ ପରାମର୍ଶରେ ରହିବା ଆବଶ୍ୟକ। କୋଭିଡ୍ ରୋଗରୁ ସୁସ୍ଥ ହେବା ପରେ କେମିତି ରହିପାରିବେ ବିପଦ ମୁକ୍ତ, ଡାକ୍ତର ଦେଲେ ଟିପ୍ସ। କରୋନାରୁ ଭଲ ହେବା ପରେ ଯଦି ଶରୀର ଯତ୍ନ ନେବାରେ ଅବହେଳା କରାଯାଏ ତେବେ ଏହାର ପରିଣାମ ସାଂଘାତିକ ମଧ୍ୟ ହୋଇପାରେ। କରୋନାରୁ ଭଲ ହେବା ପରେ ମଧ୍ୟ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ। ଏକ, ମଧୁମେହ ହୃଦଘାତ ସମସ୍ୟା ଥିଲେ ତିନି ମାସ ସତର୍କ ରହିବା ଜରୁରୀ। ଦୁଇ, ମସ୍ତିଷ୍କ ଓ ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳନ ସମସ୍ୟା। ତିନି, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖାଯାଉଛି। ଚାରି, ସୁସ୍ଥ ହେବାର ଦୁଇରୁ ତିନି ସପ୍ତାହ ପରେ ହୃଦଘାତ ଜନିତ ମୃତ୍ୟୁ ହେଉଛି। ପାଞ୍ଚ, ଷାଠିଏ ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ସମସ୍ୟା ଅଧିକ। ଛଅ, ନିଶା ଗ୍ରହଣ କରୁଥିବା ଲୋକଙ୍କ ପାଇଁ ସମସ୍ୟା ରହିଛି। ସାତ, ନିୟମିତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଠ, ରକ୍ତ ପତଳା କରିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ। ସେପଟେ ବରିଷ୍ଠ ଭେଷଜ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି, ଏକ, ରକ୍ତଚାପ ଓ ମଧୁମେହର ଔଷଧ ପୂର୍ବ ପରି ଖାଇବା ଆବଶ୍ୟକ। ଦୁଇ, ଓଜନ ହ୍ରାସ ଏକ ପ୍ରମୁଖ ସମସ୍ୟା। ତିନି, ସୁଷମ ଖାଦ୍ୟ ଖାଇବା ଉଚିତ। ଚାରି, ଫୁସ୍ଫୁସ୍ ସମସ୍ୟାରୁ ମୁକୁଳିବା ପାଇଁ ଛାତିର ବ୍ୟାୟାମ କରିବା ଉଚିତ। ପରବର୍ତ୍ତୀଟି ହେଲା ସିସିଟିଭିରେ ହତ୍ୟାକାଣ୍ଡର ଲୋମ ଟାଙ୍କୁରା ଦୃଶ୍ୟ। କ୍ୟାମେରା ଦେଖିଲା ନିର୍ମମ ହତ୍ୟା। ଧାରୁଆ ଖଣ୍ଡା ଧରି ସାମନ୍ତରାପୁର ରାସ୍ତାରେ ଦୋକାନୀକୁ ହାଣିଦେଲେ ଦୁର୍ବୃତ୍ତ। ସିସିଟିଭି ଦେଖିଲା ହତ୍ୟାକାଣ୍ଡର ସତ। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ନିର୍ମମ ହତ୍ୟାକାଣ୍ଡର ପୁରା କାରନାମା କଏଦ ହେଲା କ୍ୟାମେରାରେ। ବିଚ୍ ରାସ୍ତାରେ ଦୋକାନୀଙ୍କୁ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଥିବା ଦେଖିବାକୁ ମିଳିଛି। ଏକ ବାଇକ୍ରେ ଦୁଇ ଜଣ ଦୋକାନୀଙ୍କୁ ଗୋଡ଼ାଉଥିବା କ୍ୟାମେରାରେ କଏଦ ହୋଇଛି। ଆଉ ଜଣେ ଦୁର୍ବୃତ୍ତ ଧାରୁଆ ଖଣ୍ଡାରେ ହାଣିବାକୁ ଗୋଡ଼ାଉଥିବା ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ରାଜଧାନୀରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ସାମନ୍ତରାପୁର ଅଞ୍ଚଳରେ ଜଣେ ମିଠା ଦୋକାନୀଙ୍କୁ ହତ୍ୟା ହୋଇଛି। ତେବେ ହତ୍ୟା ହୋଇଥିବା ଦୋକାନୀଙ୍କ ନାଁ ଜମ୍ବୁ ସାହୁ। ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ପୁରୀ ରାସ୍ତା ଅବରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା ମନେ ରହିବେ ମହାରଥୀ। ବିଧାୟକ ମହାରଥୀଙ୍କୁ ଝୁରୁଛି ବିଧାନସଭା। ଶୋକ ପ୍ରସ୍ତାବ ବେଳେ ଭାବବିହୁଳ ବିଧାୟକ ମନ୍ତ୍ରୀ। ତାଙ୍କ ଠାଣି ଚାହାଣି ଓ ମଜାଳିଆ କଥାକୁ ଝୁରୁଛନ୍ତି ସମସ୍ତେ। ମହାରଥୀଙ୍କୁ ଝୁରୁଛି ବିଧାନସଭା। ପ୍ରଦୀପଙ୍କ ପରଲୋକ ପରେ ତାଙ୍କୁ ଖୋଜୁଛି ବିଧାନସଭା। ପିପିଲିରୁ ସାତଥର ବିଧାୟକ ଭାବେ ଜିତିଥିବା ମହାରଥୀଙ୍କ ସହ ଦୀର୍ଘ ତିରିଶ ବର୍ଷରୁ ଅଧିକ ଦିନ ହେବ ବିଧାନସଭାର ସମ୍ପର୍କ। ବିଧାନସଭାରେ ଆତଜାତ ତାଙ୍କ ଠାଣି ଚାହାଣି ଓ ମଜାଳିଆ କଥା ସହ ଗୃହ ଭିତରର ପ୍ରଶ୍ନକୁ ଗତକାଲି ସମସ୍ତେ ଝୁରୁଛନ୍ତି। ଆଉ ସବୁ ମନ୍ତ୍ରୀ ବିଧାୟକଙ୍କ ସହ ବି ସମ ପରିମାଣରେ ବିଧାନସଭା ଝୁରୁଛି। ତେବେ ଗତକାଲି ପ୍ରଦୀପ ମହାରଥୀଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଆଣିଥିଲେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା। ଗତକାଲି ମହାରଥୀଙ୍କ ଅବର୍ତ୍ତମାନରେ ମହାରଥୀଙ୍କୁ ଝୁରୁଛି ବିଧାନସଭା। ପରବର୍ତ୍ତୀଟି ହେଲା କୃଷି ଆଇନକୁ ଅକାମେ କରିବାକୁ କଂଗ୍ରେସ ଶାସିତ ରାଜ୍ୟରେ ବସିବ ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ବିଲ୍ ଆଣିବେ। ଏହି ବିଲ୍କୁ ପାସ୍ କରାଇବା ପାଇଁ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ଖୁବ୍ ଶୀଘ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବେ ବୋଲି ଜଣାପଡ଼ିଛି। କୃଷି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ କଂଗ୍ରେସ ପକ୍ଷରୁ ଗୋଟିଏ ବିଲ୍ ପ୍ରସ୍ତୁତ କରାଯାଇଛି। ଦଳର କେନ୍ଦ୍ରୀୟ ନେତୃତ୍ୱ ଏହାକୁ ପ୍ରସ୍ତୁତ କରିଛନ୍ତି। ଏବେ ଏହି ବିଲ୍କୁ ଦଳ ଦଖଲରେ
ରହିଥିବା ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଛି। ଏହି ବିଲ୍ରେ ଦୁଇଟି ବ୍ୟବସ୍ଥା ରହିଛି। ପ୍ରଥମଟି ହେଲା କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ଆଇନ କେବେ ଲାଗୁ ହେବ, ତାର ତାରିଖ ରାଜ୍ୟ ସରକାରମାନେ ଧାର୍ଯ୍ୟ କରିବେ। ଦ୍ୱିତୀୟରେ ଚାଷୀଙ୍କ ସହ ଚୁକ୍ତି କରୁଥିବା କମ୍ପାନୀ ବା ସଂସ୍ଥା ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦାମ୍ ଦେଇପାରିବେ ନାହିଁ। ପରବର୍ତ୍ତୀଟି ହେଲା କରୋନା ଆକ୍ରାନ୍ତ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି। ପୂର୍ବରୁ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଥିଲା ତାଠାରୁ ଅଧିକ ପରିମାଣରେ ଟ୍ରମ୍ପ ଅସୁସ୍ଥ ଥିବା ହ୍ୱାଇଟ୍ ହାଉସ୍ ଚିଫ୍ ଅଫ୍ ଷ୍ଟାଫ୍ ମାର୍କ ମେୟାଡୋୱସ୍ କହିଛନ୍ତି। ସେ କହିଛନ୍ତି କରୋନାରେ ଆକ୍ରାନ୍ତ ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ ଘରେ ରହିଥିଲେ, କିନ୍ତୁ ତାଙ୍କର ଜ୍ୱର ବଢ଼ିବା ସହ ଅମ୍ଳଜାନ ସ୍ତର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଥିଲା। ଏହି କାରଣରୁ ଡାକ୍ତର ତାଙ୍କୁ ହସ୍ପିଟାଲ ନେବାକୁ ପରାମର୍ଶ ଦେଇଥିଲେ। ସେଠାରେ ଚିକିତ୍ସିତ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। ତାଙ୍କ ଶରୀରରେ କୌଣସି ପ୍ରକାରର ଜ୍ୱର ଏବେ ନାହିଁ। ସେହିପରି ଅମ୍ଳଜାନ ସ୍ତର ପ୍ରାୟ ସ୍ଥିର ରହିଛି, କିନ୍ତୁ ଏବେ ବି ତାଙ୍କ ଅବସ୍ଥା ଖରାପ ରହିଛି। ପରବର୍ତ୍ତୀଟି ହେଲା ଶୀତରେ ବଢ଼ିବ କରୋନା ସଂକ୍ରମଣ, ଚେତାବନୀ ଜାରି କଲେ ପାକ୍ ବ୍ରିଟେନ୍। ଭୂତାଣୁ ସଂକ୍ରମଣ ଶୀତ ଋତୁରେ ବଢ଼ିପାରେ ବୋଲି ବହୁ ପୂର୍ବରୁ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ଏବେ ବ୍ରିଟେନ୍ ଏବଂ ପାକିସ୍ତାନରେ ମଧ୍ୟ ନିଜ ନାଗରିକଙ୍କୁ ଏ ନେଇ ଚେତାବନୀ ଦେଇଛି। ଶୀତଦିନେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ୍ କରିଛନ୍ତି। ସେହିପରି ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ମଧ୍ୟ କହିଛନ୍ତି ଯେ କରୋନା ସଂକ୍ରମଣ ଶୀତଦିନ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ କହିଛନ୍ତି ଖ୍ରୀଷ୍ଟମାସ ସମୟରେ ଏବଂ ତାପରେ ମଧ୍ୟ କରୋନା ସଂକ୍ରମଣ ଅଧିକ ବ୍ୟାପିପାରେ। ପରବର୍ତ୍ତୀଟି ହେଲା ଶେଷରେ ମୁହଁ ଖୋଲିଲେ ଅକ୍ଷୟ, କହିଲେ ସମସ୍ତେ ସମାନ ନୁହନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ନେଇ ଯେପରି ବଲିଉଡ୍ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଗୋଟିଏ ପରେ ଗୋଟିଏ ବିବାଦ ବଲିଉଡ୍ରୁ ସାମ୍ନାକୁ ଆସୁଛି। ଏହାରି ଭିତରେ ଏମ୍ସ ପ୍ୟାନେଲ ରିପୋର୍ଟରୁ ଜଣାପଡ଼ିଛି ସୁଶାନ୍ତ ଆତ୍ମହତ୍ୟା କରିଥିଲେ, ତାଙ୍କର ହତ୍ୟା କରାଯାଇ ନାହିଁ। ଏହା ପରେ ପରେ ବଲିଉଡ୍ ସୁପରଷ୍ଟାର ଅକ୍ଷୟ କୁମାର ଶେଷରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପ୍ରାୟ 4 ମିନିଟ୍ର ଏକ ଭିଡିଓ ସେୟାର କରି ଅକ୍ଷୟ ସମସ୍ତଙ୍କୁ ଅପିଲ୍ କରିଛନ୍ତି। ଏହା ବାଦ କ୍ୟାପସନ୍ରେ ଲେଖିଛନ୍ତି, ଅନେକ ଦିନ ହେଲା ମନରେ କିଛି କଥା ଥିଲା, ହେଲେ ବୁଝିପାରୁନଥିଲି କ'ଣ କହିବି, କେମିତି କହିବି। ଆଜି ଆପଣମାନଙ୍କ ସହ ସେୟାର କରିବାକୁ ସ୍ଥିର କରିଛି। ଭିଡିଓରେ ଅକ୍ଷୟ କହିଛନ୍ତି, ଆଜି କୋହଭରା ହୃଦୟ ନେଇ ଆପଣଙ୍କ ସହ କଥା ହେଉଛି। ଗତ କିଛି ସପ୍ତାହ ହେଲା ଅନେକ କିଛି କହିବାକୁ ଚାହୁଁଥିଲି, ହେଲେ ଚାରିଆଡ଼େ ଏତେ ମାତ୍ରାରେ ନକାରାତ୍ମକତା ଯେ ବୁଝିପାରୁନଥିଲି କ'ଣ କହିବି, କାହାକୁ କହିବି, କେତିକି କହିବି। ଆମେ ଯଦିଓ ତାରକା ହେଲେ ବଲିଉଡ୍କୁ ଆପଣ ଆପଣଙ୍କ ଭଲ ପାଇବା ଦେଇ ତିଆରି କରିଛନ୍ତି। ଆମେ କେବଳ ଇଣ୍ଡଷ୍ଟ୍ରି ନୁହନ୍ତି, ଆମେ ଫିଲ୍ମ ଜରିଆରେ ଆମ ଦେଶର ସଂସ୍କୃତି ମହତ୍ତ୍ୱକୁ ଦୁନିଆର ପ୍ରତ୍ୟେକ କୋଣରେ ସେତେବେଳେ ଦର୍ଶକ ଯାହା ଚାହିଁଛନ୍ତି ତାହା ସିନେମାରେ ଦେଖାଇବାକୁ ସବୁବେଳେ ଚେଷ୍ଟା କରିଛୁ। ଏଭଳି ପରିସ୍ଥିତିରେ ଆଜି ଯଦି ଆପଣଙ୍କ ଭାବନାରେ କ୍ରୋଧ ରହିଛି ତାହା ବି ଆମେ ସ୍ୱୀକାର କରୁଛୁ। ପରବର୍ତ୍ତୀଟି ହେଲା ଏମିତି ଏବେ ସଞ୍ଜୟ ଦତ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା, ସାମ୍ନାକୁ ଆସିଲା ଫଟୋ। ସାମ୍ନାକୁ ଆସିଛି ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତଙ୍କ ଏକ ଆଶ୍ଚର୍ଯ୍ୟ କଲା ଭଳି ଫଟୋ, ଯେଉଁ ଫଟୋରେ ସେ ଖୁବ୍ ଦୁର୍ବଳ ଲାଗୁଛନ୍ତି। ଏବେ ଏହି ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଆଉ ଏହି ଫଟୋକୁ ଦେଖି ପ୍ରଶଂସକମାନେ ଅଭିନେତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଶୀଘ୍ର ସୁସ୍ଥ ହେବାର କାମନା କରି ଜଣେ ୟୁଜର ଲେଖିଛନ୍ତି, ବାବା ଖୁବ୍ ଦୁର୍ବଳ ଲାଗୁଛନ୍ତି, ତାଙ୍କର ଶୀଘ୍ର ଠିକ୍ ହେବାର କାମନା କରୁଛି। ସଞ୍ଜୟ ଦତ୍ତ ଫଟୋରେ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି, ତାଙ୍କର ହ୍ୟାଣ୍ଡସମ୍ ଚେହେରା ଆଉ ନାହିଁ। ଏହି ଫଟୋ ହସ୍ପିଟାଲର ଷ୍ଟାଫ୍ଙ୍କ ମଧ୍ୟରୁ କିଏ ଜଣେ ତାଙ୍କ ସହ କ୍ଲିକ୍ କରିଛନ୍ତି। ସାମ୍ନାକୁ ଆସିଥିବା ଫଟୋରେ ସଞ୍ଜୟଙ୍କ ଶରୀରର ଓଜନ ବହୁତ କମିଯାଇଥିବା ଜଣାଯାଇଛି। ଫଟୋରେ ତାଙ୍କର ଲୁକ୍ ମଧ୍ୟ ପୁରା ବଦଳି ଯାଇଥିବା ଜାଣି ହେଉଛି। ପ୍ରଶଂସକମାନେ ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି।